ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ସିଂହ ରାଶିର ଅର୍ଦ୍ଧବାର୍ଷିକ ରାଶିଫଳ ଉପରେ। ବନ୍ଧୁମାନେ, ବିତି ଯାଇଥିବା 6 ମାସ ଆପଣଙ୍କ ପାଇଁ କିପରି ରହିଛି ତାହା ଆପଣ ଭୋଗ କରିସାରିଛନ୍ତି, ମାତ୍ର ଆଗାମୀ 6 ମାସ ଆପଣଙ୍କ ପାଇଁ କିପରି ରହିଛି ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ଜୁଲାଇ 2024ରୁ ଡିସେମ୍ବର 2024 ଏହି 6 ମାସ କିପରି ରହିବ ଆପଣଙ୍କ ପାଇଁ ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଏହି 6 ମାସ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିବର୍ତ୍ତନ ଆଣିବ, ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ କିପରି ରହିବ, ଗ୍ରହମାନଙ୍କର ଗୋଚରର ଫଳାଫଳ କିପରି ରହିବ ଏବଂ ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟର ସ୍ଥିତି ଏହି 6 ମାସରେ କିପରି ରହିବ ସେ ବିଷୟରେ ଜାଣିବା। କେଉଁ ମାସରେ ଆପଣଙ୍କ ସହିତ କ'ଣ ଘଟିବ ଏବଂ କେଉଁ ମାସରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ଏସବୁ ବିଷୟରେ ଆମେମାନେ ଆଜି ବିସ୍ତାର ରୂପରେ ଜାଣିବା। ଏହା ବ୍ୟତୀତ ଆଜିର ଏହି ଭିଡ଼ିଓରେ ଆମେମାନେ କିଛି ଏପରି ପର୍ଟିକୁଲାର ସମୟ ସୀମା ମଧ୍ୟ ବିଷୟରେ ମଧ୍ୟ ଜାଣିବା, ଯେଉଁ ସମୟ ସୀମା ଗୁଡ଼ିକୁ ଆପଣ ମନେ ରଖି ସେହି ସମୟ ସୀମା ମଧ୍ୟରେ ସତର୍କ ହୋଇ ଚଳିବା ମଧ୍ୟ ଆବଶ୍ୟକ। ବନ୍ଧୁମାନେ, ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ରାଶି ଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଏହି ଜୁଲାଇ ମାସର ଆରମ୍ଭରେ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱାଦଶ ଭାବରେ ଶୁକ୍ରଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଭାବରେ କେତୁ ଅବସ୍ଥାନ କରିଛନ୍ତି। ସପ୍ତମ ଭାବରେ ଶନି, ଅଷ୍ଟମ ଭାବରେ ରାହୁ, ନବମ ଭାବରେ ମଙ୍ଗଳ, ଦଶମ ଭାବରେ ଗୁରୁ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, ଆସନ୍ତୁ ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜୁଲାଇ 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ। ତ ବନ୍ଧୁମାନେ, ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ତ ବନ୍ଧୁମାନେ, ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ 16 ଜୁଲାଇକୁ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ ଏବଂ 16 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ। ବନ୍ଧୁମାନେ, ଦ୍ୱାଦଶ ଭାବଟିକୁ କୁଣ୍ଡଳୀରେ ଏତେ ଭଲ ବୋଲି ବିଚାର କରାଯାଇ ନଥାଏ, କାରଣ ଦ୍ୱାଦଶ ଭାବଟି ହୋଇଥାଏ ଆପଣଙ୍କର ବ୍ୟୟର ଭାବ ଏବଂ ହସ୍ପିଟାଲର ଭାବ। ତ ସେଥିପାଇଁ 16 ଜୁଲାଇରୁ 16 ଅଗଷ୍ଟ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି, କାରଣ ରାଶି ସ୍ୱାମୀ ଯେତେବେଳେ ଦ୍ୱାଦଶ ଭାବରେ ଥାନ୍ତି ସେତେବେଳେ ଏହା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହି ସମୟ ସୀମା ମଧ୍ୟରେ ଯଦି ଆପଣ କେଉଁଆଡ଼େ ଟ୍ରାଭେଲ କରୁଛନ୍ତି, କେଉଁଆଡ଼େ ଯାଉଛନ୍ତି, ତ ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ଏହାପରେ 16 ଅଗଷ୍ଟକୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ ଏବଂ ଆପଣଙ୍କ ପ୍ରଥମ ଭାବରେ ସୂର୍ଯ୍ୟ ବଳଶାଳୀ ହୋଇଯିବେ, କାରଣ ସେ ସ୍ୱରାଶିରେ ପ୍ରବେଶ କରିବେ। ତ 16 ଅଗଷ୍ଟରୁ 16 ସେପ୍ଟେମ୍ବର ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତାପରେ 16 ସେପ୍ଟେମ୍ବରରୁ 17 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ସେତେବେଳେ ବି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣଙ୍କୁ ଆପଣଙ୍କର ପରିବାରର ସପୋର୍ଟ ମିଳିବ। ଏହାପରେ 17 ଅକ୍ଟୋବରରୁ 16 ନଭେମ୍ବର ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ରହିବେ ଏବଂ ତୃତୀୟ ଭାବରେ ସୂର୍ଯ୍ୟ ନୀଚ ହୋଇଯିବେ। ତେବେ ଏହି ସମୟରେ ଆପଣ ନିଜର ସ୍ୱାସ୍ଥ୍ୟକୁ ନେଇ ସତର୍କ ରହିବା ଆବଶ୍ୟକ, କାରଣ ଏହି ସମୟରେ ମଧ୍ୟ ଆପଣଙ୍କର ହେଲ୍ଥ ଡାଉନ୍ ହୋଇପାରେ। ଏହି ସମୟରେ ଆପଣ ବହୁତ ଅଧିକ ଯାତ୍ରା କରିପାରନ୍ତି ଏବଂ ଯାତ୍ରାକୁ ନେଇକି ଏବଂ ଆପଣଙ୍କର କାର୍ଯ୍ୟର ଭାରକୁ ନେଇକି ଏହି ସମୟରେ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେବେ ବନ୍ଧୁମାନେ, ଏହି ଯେଉଁ 6 ମାସ ରହିଲା ଜୁଲାଇ 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ, ଏହି ଦୁଇଟି ସମୟ ଅବଧି ଅର୍ଥାତ୍ 16 ଜୁଲାଇରୁ 16 ଅଗଷ୍ଟ ଏବଂ ଦ୍ୱିତୀୟରେ 17 ଅକ୍ଟୋବରରୁ 16 ନଭେମ୍ବର, ଏହି ଦୁଇଟି ପିରିୟଡ଼ ମଧ୍ୟରେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଉଚିତ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜୁଲାଇ 2024ରୁ ଡିସେମ୍ବର 2024 ମଧ୍ୟରେ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି 6 ମାସ। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଦଶମ ଭାବରେ ଅଛନ୍ତି ଏବଂ ଏହି 6 ମାସ ମଧ୍ୟରେ ବୃହସ୍ପତିଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ଆପଣଙ୍କ ପଞ୍ଚମ ଭାବରେ ଶନି କିମ୍ବା ରାହୁଙ୍କର ଦୃଷ୍ଟି ମଧ୍ୟ ନାହିଁ। ତ ଏହି ସମ୍ପୂର୍ଣ୍ଣ 6 ମାସ ଯାକ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ବହୁତ ହିଁ ଶୁଭ ସମୟ ଅଟେ, କାରଣ ଗୁରୁ ଆପଣଙ୍କର କେନ୍ଦ୍ରରେ ଅବସ୍ଥିତ ଅଛନ୍ତି ଏବଂ ଶନି ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ଗୁରୁଙ୍କ ଉପରେ କିମ୍ବା ଆପଣଙ୍କର ପଞ୍ଚମ ଭାବ ଉପରେ ନାହିଁ। ତ ବନ୍ଧୁମାନେ, 16 ଜୁଲାଇ ପରଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ହିଁ ଭଲ ରହିବ। ଶିକ୍ଷା କ୍ଷେତ୍ରକୁ ନେଇକି ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ କିମ୍ବା କୌଣସି ବି ପ୍ରତିକାରର ମଧ୍ୟ ଆବଶ୍ୟକତା ନାହିଁ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଏହି 6 ମାସ ଯାକ ବହୁତ ହିଁ ଶୁଭ ଫଳ ପ୍ରଦାନ କରିବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜୁଲାଇ 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ। ତ ବନ୍ଧୁମାନେ, ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମର ଭାବ ଏବଂ ଆପଣଙ୍କର ସନ୍ତାନର ଭାବ, ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ବନ୍ଧୁମାନେ, 16 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ନିଜର ପ୍ରେମ ଜୀବନ ଉପରେ ଧ୍ୟାନ ଦେବା ଉଚିତ, କାରଣ ଏହି ସମୟରେ ଆପଣଙ୍କ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ ଏବଂ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ମଧ୍ୟ ହୋଇପାରେ। ତ ବନ୍ଧୁମାନେ, 13 ଜୁଲାଇରୁ 27 ଅଗଷ୍ଟ ମଧ୍ୟରେ ମଙ୍ଗଳ ଆପଣଙ୍କର ଦଶମ ଭାବରେ ରହିବେ ଏବଂ ପଞ୍ଚମ ଭାବକୁ ଦେଖିବେ। ସେତେବେଳେ ଆପଣଙ୍କ ମଧ୍ୟରେ ଟିକେ କ୍ରୋଧ ସ୍ୱଭାବ ଦେଖାଦେଇପାରେ, ଆଗ୍ରେସନ ଦେଖାଦେଇପାରେ। ତେବେ ବନ୍ଧୁମାନେ, ଏହି 6 ମାସରେ ଆପଣଙ୍କର 70% ପ୍ରେମ ଜୀବନ ଭଲ ରହୁଛି, ଆଉ ଯେଉଁ 30% ରହୁଛି ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖନ୍ତୁ। ତେବେ 13 ଜୁଲାଇରୁ 27 ଅଗଷ୍ଟ ଏହି ସମୟ ଆପଣ ଟିକେ ଅଧିକ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ମଧ୍ୟରେ ଯେପରି ବୁଝାମଣା ଏବଂ ସବୁ ଜିନିଷ ଠିକ୍ ରହେ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଜୁଲାଇ 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀର ଭାବ। ଆପଣଙ୍କର ସପ୍ତମ ଭାବରେ ଅବସ୍ଥାନ ଅଛନ୍ତି ଶନିଦେବ ଏବଂ ଶନିଦେବ ନିଜ ଗୃହରେ ହିଁ ବିରାଜମାନ ଅଛନ୍ତି, ଏବଂ ସବୁଠାରୁ ବଡ଼ କଥା ହେଲା ଏହି ସମୟରେ ଆପଣଙ୍କର ଶନି ସାଢ଼େ ସାତି କିମ୍ବା ଶନି ଅଢ଼େଇ କୌଣସି ବି ଦଶା ଆପଣଙ୍କ ଉପରେ ନାହିଁ। ତେବେ 2025 ମସିହାରେ ଆପଣଙ୍କର ଶନି ଅଢ଼େଇ ଆରମ୍ଭ ହେବାକୁ ଯାଉଛି, ମାତ୍ର ବର୍ତ୍ତମାନ ଆପଣଙ୍କ ଉପରେ କୌଣସି ବି ଶନି ଦଶା ନାହିଁ ଏବଂ ଶନି ସ୍ୱଗୃହରେ ହିଁ ଅବସ୍ଥାନ ଅଛନ୍ତି, ଅର୍ଥାତ୍ ସପ୍ତମ ଭାବରେ ଅଛନ୍ତି ଏବଂ 14 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିବେ। ତେବେ ଏହି ସମୟରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱଭାବ ଟିକେ ମୁଡି ହୋଇପାରେ ଏବଂ ସେ ଟିକେ ଜିଦ୍ଦି ସ୍ୱଭାବର ହୋଇପାରନ୍ତି ଏବଂ ଛୋଟ ଛୋଟ କଥାରୁ ସେ କମି ମଧ୍ୟ ବାହାର କରିପାରନ୍ତି। ଏବଂ ରାହୁ ଆପଣଙ୍କର ଅଷ୍ଟମ ଭାବରେ ଥିବା ହେତୁ ଆପଣ ନିଜର ଇନଲସ୍ ତରଫରୁ, ଅର୍ଥାତ୍ ଆପଣଙ୍କର ଶ୍ୱଶୁର ଘର ତରଫରୁ କିଛି ମନମନାନ୍ତର ମଧ୍ୟ ହୋଇପାରେ। ତେବେ ସେସବୁ ଜିନିଷକୁ ଆପଣ ଇଗ୍ନୋର କରିଦେବାଟା ହିଁ ଭଲ ହେବ। ଯଦି ସେ କଥାକୁ ଆପଣ ଅଧିକ ବଢ଼ାଇବେ ତେବେ ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ ହେବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଜୁଲାଇ 2024ରୁ ଡିସେମ୍ବର 2024 ପର୍ଯ୍ୟନ୍ତ। ତ ବନ୍ଧୁମାନେ, ଆପଣଙ୍କର ଭାଗ୍ୟର ସ୍ଥାନ ହୋଇଥାଏ ଆପଣଙ୍କର କୁଣ୍ଡଳୀର ନବମ ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ସ୍ଥାନ। ତ ବନ୍ଧୁମାନେ, ଆପଣଙ୍କର ନବମ ସ୍ଥାନର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ସ୍ୱଗୃହରେ ହିଁ ଅବସ୍ଥାନ କରିଛନ୍ତି, ଅର୍ଥାତ୍ ନବମ ଭାବରେ ହିଁ ଅବସ୍ଥାନ କରିଛନ୍ତି ଏବଂ 13 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳ ନବମ ଭାବରେ ଅଛନ୍ତି। ଏହାପରେ ମଙ୍ଗଳ ଆପଣଙ୍କର ଦଶମ ଭାବକୁ ଚଳନ କରିବେ। 13 ଜୁଲାଇରୁ 27 ଅଗଷ୍ଟ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଦଶମ ଭାବରେ ରହିବେ। 27 ଅଗଷ୍ଟରୁ 21 ଅଗଷ୍ଟ ପର୍ଯ୍ୟନ୍ତ ପୁଣି ମଙ୍ଗଳ ଆପଣଙ୍କର ଏକାଦଶ ଭାବରେ ରହିବେ। ତେବେ ବନ୍ଧୁମାନେ, 21 ଅକ୍ଟୋବର ପର୍ଯ୍ୟନ୍ତ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ, କାରଣ ପ୍ରଥମେ ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ଏହାପରେ ଆପଣଙ୍କର ଦଶମ ଭାବ ଅର୍ଥାତ୍ କେନ୍ଦ୍ରକୁ ଚଳନ କରିବେ ଏବଂ ଏହାପରେ ଏକାଦଶ ଭାବ ଅର୍ଥାତ୍ ଲାଭ ସ୍ଥାନକୁ ଚଳନ କରିବେ। ମାତ୍ର 21 ଅକ୍ଟୋବରକୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ ଏବଂ 21 ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଭାଗ୍ୟର ସାଥ ମିଳିନପାରେ। ତେଣୁ ଆପଣ ଯଦି କୌଣସି ବି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ନୂତନ ଜିନିଷର କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତ 21 ଅକ୍ଟୋବର ପୂର୍ବରୁ କରିନେବାଟା ହିଁ ଆପଣଙ୍କ ପାଇଁ ଭଲ ରହିବ। 21 ଅଗଷ୍ଟ ପୂର୍ବରୁ ଆପଣଙ୍କର କୌଣସି ବଡ଼ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି 6 ମାସରେ। ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ 7 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ରହିବେ। ଏହି ସମୟରେ ଆପଣଙ୍କର ମନ ବିଚଳିତ ହୋଇପାରେ। ଏହି ସମୟରେ କାମ କରିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଆସିବ ନାହିଁ। ଆପଣଙ୍କ ପାଖକୁ କାମ ଆସିଲେ ମଧ୍ୟ ଆପଣ କାମ କରିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ଏହି ସମୟରେ ଆପଣଙ୍କୁ ଏମିତି ଲାଗିବ ଯେ ଆପଣଙ୍କୁ ଯେମିତି ନିଜର ପରିଶ୍ରମ ହିସାବରେ ପାରିଶ୍ରମିକ ମିଳୁନାହିଁ। ମାତ୍ର 1 ଅଗଷ୍ଟରେ ଶୁକ୍ର ଯେତେବେଳେ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ, ସେତେବେଳେ ଆପଣ ନିଜର କାର୍ଯ୍ୟ କରିବାର ଶୈଳୀକୁ ନେଇକି ପ୍ରଶଂସିତ ହେବେ। ଆପଣଙ୍କର କାର୍ଯ୍ୟରେ ମନ ଲାଗିବ ଏବଂ ଗୁରୁ ଆପଣଙ୍କର ଦଶମ ଭାବରେ ରହି ଆପଣଙ୍କର ଜ୍ଞାନର ବୃଦ୍ଧି କରାଇବେ। ମ୍ୟାନେଜମେଣ୍ଟ ସ୍କିଲ୍ ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କ ମଧ୍ୟରେ ମାଚ୍ୟୁରିଟି ବୃଦ୍ଧି ପାଇବ। କାମକୁ କିପରି ଭାବରେ କରାଯିବା ଉଚିତ, ସେ ଆଇଡିଆ ଆପଣଙ୍କର ମନକୁ ଆସିବ ଏବଂ 25 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ସେତେବେଳେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବୃଦ୍ଧି ପାଇବ। ଆପଣ ନିଜ କଥାବାର୍ତ୍ତା ଦ୍ୱାରା ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିପାରିବେ ଏବଂ ଯଦି ଆପଣଙ୍କର କମ୍ୟୁନିକେସନ ରିଲେଟେଡ୍ କୌଣସି କାର୍ଯ୍ୟ ଥାଏ, ତେବେ ସେଥିରେ ମଧ୍ୟ ଆପଣ ପ୍ରଶଂସିତ ହେବେ ଏବଂ 19 ସେପ୍ଟେମ୍ବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ରହିବେ। ସେତେବେଳେ ଆପଣଙ୍କୁ ଅଧିକ ଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କର ଟ୍ରାଭେଲ ବଢ଼ିବ, ଲୋକମାନଙ୍କ ସହିତ ମିଳାମିଶା ଅଧିକ ବଢ଼ିବ ଏବଂ ସେତେବେଳେ ଆପଣଙ୍କର କ୍ୟାରିୟରରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ ଏବଂ 16 ଅଗଷ୍ଟରୁ 16 ସେପ୍ଟେମ୍ବର ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବକୁ ଚଳନ କରିବେ, ସେତେବେଳେ ମଧ୍ୟ ଆପଣଙ୍କର କ୍ୟାରିୟର ବହୁତ ହିଁ ଭଲ ରହିବ। ଆପଣଙ୍କର ଯଦି ଚାକିରି ନଥିଲା, ତେବେ ଆପଣଙ୍କୁ ଚାକିରି ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ଏହି 6 ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ। ତେବେ ବନ୍ଧୁମାନେ, ଏହି 6 ମାସ ଯାକ ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ବହୁତ ଭଲ ରହିବ। ତେବେ ଯେହେତୁ ନଭେମ୍ବର 14 ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହୁଛନ୍ତି, ତେଣୁ ଆପଣଙ୍କ ମନକୁ ଅନେକ ସାରା ଆଇଡିଆ ଆସିଲେ ମଧ୍ୟ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆପଣ ଟିକେ ଅଧିକ ସମୟ ନେବେ। ଏହି ସମୟରେ ଆପଣଙ୍କର ଟିକିଏ ମୁଡ୍ ସୁଇଙ୍ଗ ହୋଇପାରେ। ତେବେ ତଥାପି ବି ଏହି 6 ମାସ ଯାକ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ଭଲ ରହିବ। ତେବେ ବନ୍ଧୁମାନେ, ଏହି 6 ମାସରେ ଯେଉଁ ସବୁ ବି ଅଶୁଭତ୍ୱ ରହୁଛି, ସେସବୁ ଅଶୁଭତ୍ୱର ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓମ୍ ହ୍ରାಂ ହ୍ରିಂ ହ୍ରୌം ସହ ସୂର୍ୟା ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଦାନା ଏବଂ ପାଣି ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ଓମ୍ ଗ୍ରାମ ଗ୍ରୀମ୍ ଗ୍ରୋମ୍ ସହ ଗୁରବେ ନମଃ, ଏହି ମନ୍ତ୍ରକୁ ମଧ୍ୟ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ଆପଣଙ୍କର ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହେବ ଏବଂ ଭାଗ୍ୟରେ ସୁଧାର ଆସିବ। ତ ବନ୍ଧୁମାନେ, ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।